କବିତାଟି ନାରୀ ସୁରକ୍ଷା ବିଷୟରେ। ନାରୀ କନ୍ୟା ଜାୟା ଭଗିନୀ ଜନନୀ ମମତାର ମନ୍ଦାକିନୀ, ସୃଷ୍ଟି ସ୍ଥିତି ଧ୍ୱଂସ ତ୍ରିଧାରା ସଙ୍ଗମ ସଂସାରର ସଞ୍ଜୀବନୀ, ବିଶ୍ୱ ସର୍ଜନାର ଅର୍ଚ୍ଚନା ମନ୍ଦିର ସଂସାରର ଶୁଭ ଦୃଷ୍ଟି, ନାରୀ ନୟନର ଆଗ୍ନେୟ ସ୍ଫୁଲିଙ୍ଗ ଧ୍ୱଂସ କରିପାରେ ସୃଷ୍ଟି। ଆର୍ଯ୍ୟ ସମାଜର ଅନାର୍ଯ୍ୟ ବୀଜରେ ହୀନ ବୀର୍ଯ୍ୟ କାପୁରୁଷ, ଭାଗ୍ୟର ଦୁର୍ଯୋଗ ପୁଣ୍ୟ ଆର୍ଯ୍ୟାବ୍ରତେ କରେ ନାରୀ ସର୍ବନାଶ। ପାପିଷ୍ଠ ବର୍ବର ବୈଗୁଣ୍ୟ ବିକାର ଘୃଣ୍ୟଚାର ବ୍ୟଭିଚାର, ଆସୁରିକ ତୃଷ୍ଣା ଯୌନ ପିପାସାରେ ପାଶବିକ ବଳାତ୍କାର। କାମନାର ବଶ କାମାନ୍ଧ ପୁରୁଷ ଦୁରାଚାରୀ ଦୁଷ୍ଟମତି, ଅନଙ୍ଗ ତରଙ୍ଗ ସଙ୍ଗମ ରଙ୍ଗରେ ଅବଳା ଅଙ୍ଗର ପ୍ରୀତି। ପୈଶାଚିକ ଭାବ କୁତ୍ସିତ ଚାରରେ କାମ ସକ୍ତ କ୍ରୂର ଆଶା, ଅବିବେକିତାର କାପୁରୁଷ ଶକ୍ତି ବଳାତ୍କାର ପରିଭାଷା। ନିର୍ମମ ନିଷ୍ଠୁର ଦୁଷ୍ଟ ଦୁରାଚାର ଦୟା ଧର୍ମ ସିଂହା ଲଙ୍ଗି, ନିର୍ଯାତନା ପରେ ନିର୍ଦ୍ଦୟ ଭାବରେ ନର୍ଦ୍ଦମାକୁ ଦିଏ ଫିଙ୍ଗି। କୁଳାଚାରେ କିଏ କରେ ଆତ୍ମହତ୍ୟା ଲଭେ ଭୟ ପରାଜୟ, ନିନ୍ଦା ଅପବାଦ କଳଙ୍କ ବିଷାଦେ ନାରୀ ହୁଏ ନିରୁପାୟ। ନ୍ୟାୟର ଦୃଷ୍ଟିରେ ନିର୍ଦ୍ଦିଷ୍ଟ ବନ୍ଧନ ହାତରେ ଧର୍ମନି କୀର୍ତ୍ତି, ଅନ୍ୟାୟ କର୍ମରେ ଆଜୀବନ କାରା କିବା ମୃତ୍ୟୁଦଣ୍ଡ ଶାସ୍ତି। ନାରୀ ମାତୃଶକ୍ତି ନାରୀ ଜନ୍ମଦାତ୍ରୀ ଅତି ମୁକ୍ତି ଦିବ୍ୟ ଜ୍ୟୋତି, ସେ ଆଦି ଜନନୀ ପଦ ପଙ୍କଜରେ ଜଡ଼ କରେ ଭକର ଭକ୍ତି। ନାରୀ ନିର୍ଯାତନାର ଲେଖକ ସୁରେନ୍ଦ୍ର ମହାରଣା ମାନେ ୟାଙ୍କର ସ୍ୱାମୀ।